ମୋତେ ଗୋଟେ ଜିନିଷ ଭାରି ଅଡ଼ୁଆ ଲାଗେ। ଲୋକ ବଞ୍ଚିଥିବା ଟାଇମ୍ରେ ଆପଣଙ୍କୁ ପଚାରିବେନି କି କେମିତି ବଞ୍ଚିଛୁ, କିନ୍ତୁ ଆପଣ ଯେଉଁଦିନ ମରିଯିବେ ସେଇଦିନ ସମସ୍ତେ ଆସି ପଚାରିବେ କେମିତି ମଲା। ବଞ୍ଚିଥିବା ଟାଇମ୍ରେ ଆପଣଙ୍କ ପାଖକୁ କେହି ଆସିବେନି। ଯେଉଁଦିନ ଆପଣ ମରିଯିବେ ସେଇଦିନ ଆପଣଙ୍କ ଦାଣ୍ଡ ଦୁଆରେ ଭିଡ଼ ଲାଗିବ। ଆପଣଙ୍କ ବନ୍ଧୁବାନ୍ଧବ, ଗାଁ ପଡ଼ିଶା ସମସ୍ତେ ଆସି ଆପଣଙ୍କ ଘରେ ଛିଡ଼ା ହେଇଯିବେ। କାଶ ବଞ୍ଚିଥିବା ଟାଇମ୍ରେ ଏମିତି ଆସନ୍ତି କି, ଏମିତି ସାହାଯ୍ୟ କରନ୍ତି କି। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ବଞ୍ଚିଥିବା ଟାଇମ୍ରେ କାହା ପାଖକୁ ଯାଇ ନ ପାରୁଛନ୍ତି, ମରିଗଲା ପରେ ଯାଇକି କିଛି ଲାଭ ନାହିଁ। ଭିଡ଼ିଓଟା ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।